ଆସିଛି এটা ୱାଇଫ୍ ଆଣିଛନ୍ତି ଟେଡି এইটা ବି ଗୋଟେ ହଁ ଇଏ ଇଏ এইଟା କେମିତି ଅଛି ପାଣ୍ଡା ଆଉ এইଟା ହେଉଛି କ'ଣ ଡଗ୍ କେମିତି ହେଇଛି ଭଲ ହେଇଛି ଦେଖନ୍ତୁ ଏଇଟା କ'ଣ ଗୋଟେ ନୂଆ ସଦସ୍ୟ ଗୋଟେ ଆସିଛି ଏଇଟା କିଏ ଆଣିଛି ଏଇଟା ଦେଖ ତାର ଅନବକ୍ସିଂ କରାଯିବ ତା ଖୋଲିଲ ଇଏ ଆସିଗଲା ଏଇ ପାଣ୍ଡା ଇଏ ଦେଖ ଦେଖ फाइनाली अनबॉक्सिंग ହେଇଗଲା ଖୋଲା ହେଲା ଦେଖ କେତେ କ୍ୟୁଟ୍ ସା ଦେଖା ଯାଉଛି এইটা ବି କିଏ ଆଣିଛି ତାର ଜୀବ କ'ଣ ଲମ୍ବି ଯାଇଛି ନା କ'ଣ ସେ ଡଗି ଦେଖ ପାଣ୍ଡା କିନ୍ତୁ ଭଲ ହେଇଛି ସୁପର ପାଣ୍ଡାଟା ଏଇଟା ଦେଖ ପାଣ୍ଡାର ପାଟି ଦେଖ ପାଣ୍ଡାର ଦେଖ ଦେଖିଲେ କେମିତି ଲାଗିଲା କହିବେ କମେଣ୍ଟସ୍ କରିବେ କେମିତି ଲାଗିଲା ପାଣ୍ଡା